ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମାଘ ମାସର ମହତ୍ଵ କ'ଣ ରହିଛି ଜ୍ୟୋତିଷ ଶାସ୍ତ୍ରରେ। କ'ଣ ଆପଣ ଏଇ ମାସରେ ଦାନ କରିବା ଉଚିତ, କେଉଁ ରାଶିରେ ସର୍ବାଧିକ ଶୁଭଫଳ ମିଳିବ ଏଇ ମାସରେ, ସେ ବିଷୟରେ ଆସନ୍ତୁ ଆଜିର ସଂକ୍ଷେପ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଜାନୁଆରୀ ଏବଂ ଫେବୃଆରୀ ମାସରେ ମାଘ ମାସ ରହିଥାଏ। ମାଘ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ମଧ୍ୟ କରାଯାଏ। କିନ୍ତୁ ଏ ବର୍ଷ 2026 ମସିହା ଜାନୁଆରୀ ଏବଂ ଫେବୃଆରୀ ମାସ ଯଦି ଆମେ ସ୍ଥିତି ଦେଖିବା, ଏହି ସମୟରେ ଶୁକ୍ର ଅସ୍ତ ଓ ବୁଧ ରହୁଥିବାରୁ ମାଘ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ବର୍ଜନୀୟ ରହିବ। ଦର୍ଶକ ବନ୍ଧୁ, ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆପଣ ଫଗୁଣ ମାସରେ ଏ ବର୍ଷ କରିପାରିବେ, ପଞ୍ଜିକାରେ ଉଲ୍ଲେଖ ରହିଛି। ଆସନ୍ତୁ ଜାଣିବା ମାଘ ମାସର ମହତ୍ଵ କ'ଣ ରହିଛି। କୁହନ୍ତି, ମାଘ ମାସରେ ବାଘ ଭଳିଆ ଶୀତ ହୋଇଥାଏ। ମାଘ ମାସ ଏକ ଦାନ ପୁଣ୍ୟର ମାସ ରହିଥାଏ। ଏ ମାସରେ ଦେବୀଙ୍କର ଉପାସନା କରାଯାଏ, ମା ଦୁର୍ଗାଙ୍କର ଉପାସନା କରାଯାଏ। ଆପଣ ଜାଣିଥିବେ, ଚାରି ଗୋଟି ନବରାତ୍ର ରହିଛି। ଗୁପ୍ତ ନବରାତ୍ର ଆଷାଢ଼ ମାସରେ ଏବଂ ମାଘ ମାସରେ କରାଯାଏ। ଏହି ସମୟରେ ଆପଣ ଗୁପ୍ତରେ ମା ଦୁର୍ଗାଙ୍କର ଉପାସନା କରିପାରିବେ ଏବଂ ମାଘ ମାସ ଶୁକ୍ଳପକ୍ଷ ପ୍ରଥମୀ ତିଥିଠାରୁ ନବମୀ ତିଥି ପର୍ଯ୍ୟନ୍ତ ଆପଣ ଗୁପ୍ତରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ସେହି ସମୟରେ ମା ସରସ୍ୱତୀଙ୍କର ପୂଜା ମଧ୍ୟ ରହିବ। ମାଘ ମାସରେ ସୂର୍ଯ୍ୟଦେବଙ୍କର ଉପାସନା, ଶ୍ରୀହରି ବିଷ୍ଣୁଙ୍କର ଉପାସନା ଏବଂ ମା ସରସ୍ୱତୀଙ୍କର ଉପାସନା ମଧ୍ୟ ସର୍ବଶ୍ରେଷ୍ଠ ରହିଥାଏ। ମକର ସଂକ୍ରାନ୍ତି ମାଘ ମାସରେ ପଡ଼ିଥାଏ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ମଧ୍ୟ ଆରମ୍ଭ ହୋଇଯାଇଥାଏ। ଧୀରେ ଧୀରେ ଦିନ ମଧ୍ୟ ବଢ଼ିଥାଏ ଏବଂ ମକର ସଂକ୍ରାନ୍ତି ପରଠାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଦିନ ପ୍ରଶସ୍ତ ଥାଏ। କିନ୍ତୁ ଏ ବର୍ଷ ଯେହେତୁ କାଳସୁଦ୍ଧି ପ୍ରାୟତଃ ରହୁନାହିଁ, ଆପଣ ଫଗୁଣ ମାସ ଠାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ମାଘ ମାସରେ ରବିଦେବଙ୍କର ଉପାସନା ଏବଂ ବିଷ୍ଣୁଙ୍କର ଉପାସନା କଲେ ସକଳ ମନସ୍କାମନା ଆପଣଙ୍କର ପୂରଣ ହୋଇଥାଏ। ଏ ମାସରେ ଆପଣ ଗୁଡ଼ ସହିତ ରାଶିକୁ ମିଶାଇ ଲଡ଼ୁ ପ୍ରସ୍ତୁତ କରିବେ ଏବଂ ଆପଣ ତାହାକୁ ମଧ୍ୟ ଭୋଜନ ରୂପେ ନେବେ। ଏହା ସହିତ ସେସବୁ ଲଡ଼ୁକୁ ମଧ୍ୟ ଗରିବ ଅସହାୟ ଲୋକଙ୍କୁ ଦାନ ଦେଲେ ଅନେକ ପୁଣ୍ୟ ଫଳ ମଧ୍ୟ ଆପଣଙ୍କୁ ମିଳିଥାଏ। ସ୍ନାନ ଜଳରେ ଆପଣ ରାଶି କିଛି ପକାଇ ମଧ୍ୟ ସ୍ନାନ କଲେ ଶୁଭ ଫଳ ଗୁଡ଼ିକ ମିଳିଥାଏ, ଯାହା ବିଶ୍ୱାସ କରାଯାଏ। ମାଘ ମାସରେ ସ୍ନାନର ମହତ୍ଵ ମଧ୍ୟ ଅନେକ ରହୁଥିବାରୁ ଆପଣ ଗଙ୍ଗା ନଦୀ ହେଉ, ବୈତରଣୀ ନଦୀ ହେଉ, ମହୋଦଧି ହେଉ ବା ବିନ୍ଦୁସାଗର ଇତ୍ୟାଦିରେ ସ୍ନାନ କଲେ ପୁଣ୍ୟ ଫଳ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ମାଘ ମାସରେ ଆପଣ କଳା ରଙ୍ଗର କମ୍ବଳ, ରାଶି, ଏହା ସହିତ ଖାଦ୍ୟ ଦାନ, ବସ୍ତ୍ର ଦାନ ଯଦି କରୁଛନ୍ତି ଏବଂ ଗରିବ ଅସହାୟ ଲୋକଙ୍କୁ ଯଦି ଆପଣ ହେଲ୍ପ କରୁଛନ୍ତି, ଆପଣଙ୍କ ଜୀବନରେ ମଧ୍ୟ ଉନ୍ନତି ପ୍ରଗତି ଆସିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାଶି ଫଳର ସ୍ଥିତି କିପରି ରହିବ, ମାଘ ମାସରେ କେଉଁ କେଉଁ ରାଶିରେ ଶୁଭ ଫଳ ମିଳିବାକୁ ଯାଉଛି। ଏହି ସମୟରେ ଶନିଦେବ ମୀନ ରାଶିରେ ରହୁଛନ୍ତି, ରାହୁ କୁମ୍ଭ ରାଶିରେ ରହୁଛନ୍ତି, କେତୁ ସିଂହ ରାଶିରେ ରହୁଛନ୍ତି, ବୃହସ୍ପତି ମିଥୁନ ରାଶିରେ ରହୁଛନ୍ତି। ରବିଙ୍କର ଚଳନ ମାଘ ମାସରେ ମକର ରାଶି ଏବଂ ଧନୁ ରାଶିରେ ରହିବ। ତେଣୁ ଓଭରଅଲ୍ ଯଦି ଆମେ ଫଳ ଦେଖିବା, କିଛି ରାଶିରେ ସର୍ବାଧିକ ଶୁଭ ଫଳ ବୃଦ୍ଧି ପାଇବାକୁ ଯାଉଛି। ସେ ରାଶି ଗୁଡ଼ିକ ଯଦି ଦେଖିବା, ମେଷ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଅନେକ ସଫଳତା ସୁଯୋଗ ମାଘ ମାସରେ ପାଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଚାକିରି ବାକିରି ଠାରୁ ଆରମ୍ଭ କରି ରୋଗ, ଋଣ, ଶତ୍ରୁତା ଇତ୍ୟାଦି କ୍ଷେତ୍ରରେ ବିଜୟ ଲାଭ ମଧ୍ୟ କରିବେ, ସଫଳ ମଧ୍ୟ ହୋଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ମାଘ ମାସରେ ଭଲ ଡିସିସନ୍ ନେବେ, ସେମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ କିପରି ହେବ। ତୁଳା ରାଶିର ବ୍ୟକ୍ତିମାନେ ବିଭିନ୍ନ ଜିନିଷପତ୍ର କିଣାକିଣି ଠାରୁ ଆରମ୍ଭ କରି ବୁଲାବୁଲି କରିବା ପାଇଁ ସମୟ ଅନୁକୂଳ ରହିବ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଘରଠାରୁ ଆରମ୍ଭ କରି ଚାକିରି ବାକିରି କ୍ଷେତ୍ରରେ କିଛି ନୂତନତ୍ୱ ଆଣିବାର ସମ୍ଭାବନା ମଧ୍ୟ ସେମାନଙ୍କ ରାଶିରେ ରହିଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନରେ କିଛି ପରିବର୍ତ୍ତନ ଧୀରେ ଧୀରେ ମକର ସଂକ୍ରାନ୍ତି ପରଠାରୁ ଆସିବ। ସେମାନଙ୍କର ଆଶା ଅଭିଳାଷ ଯାହା ରହିଛି, କର୍ମକ୍ଷେତ୍ରରେ ପୂରଣ ହେବାକୁ ଯାଉଛି। ମୀନ ରାଶିର ବ୍ୟକ୍ତିମାନେ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବେ ଏବଂ ସେମାନଙ୍କର କ୍ୟାରିୟର ମଧ୍ୟ ଭଲ ରହିବ। ଏସବୁ ରାଶିରେ ଶୁଭ ଫଳ ଅଧିକ ବୃଦ୍ଧି ପାଇବ ଏବଂ ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଛି, ସେ ରାଶିରେ ମିଶ୍ରିତ ଶୁଭ ଫଳ ରହିବ, ଛୋଟ ମୋଟ ସମସ୍ୟା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ମାଘ ମାସ ଏକ ଦାନ ପୁଣ୍ୟର ମାସ ରହୁଥିବାରୁ ଏ ମାସରେ ଆପଣ ଏସବୁ କାର୍ଯ୍ୟ କରିବା ସହିତ ସୂର୍ଯ୍ୟଦେବ ଏବଂ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ, ମାଙ୍କର ଉପାସନା କରନ୍ତୁ। ଆପଣଙ୍କର ମନସ୍କାମନା ପୂରଣ ହେବ, ବାଧା ପ୍ରତିବନ୍ଧକ ମଧ୍ୟ ଦୂରୀଭୂତ ହେବ। ଆଶା କରେ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।